ସେଥିରେ ରକ୍ତ ଫୁଟିଲା। କଣ ବସୁ ଗୋଟେ গলা পাকা পাকা ভাই পাকা ভাই পাকা সাইরনটা কেন হচ্ছে অ্যাম্বুলেন্সটা
ଏଥିରେ ସିନା ସବୁ ଏଇ ପୋଜିସନ୍ ଧର, ଏମ୍ ଧର ଫୋନ୍ଟା ଟୋଟାଲ୍ ଚାଲିଲା, ଏମ୍ ଧର ଟୋଟାଲ୍ ହାତ କାଟେ ନା ପଛ ଢିରେ ଦେଇଦିଅ, ଚାଲିଲା ଆଉ ଟିକେ ଯିବା ଆସ ଆମେ ଟିକେ ତଳକୁ ଯିବା। ହଁ ଲୋକ ଦଶ ସେକେଣ୍ଡରେ ଦଶଟା ଫୁଟିଲା। ଆରେ ଫୋନ୍ଟା କାଲି ଆର ନମ୍ବର ଭିଡ଼ିଓ କଲ୍ ଲାଗୁଛି।